ପାଞ୍ଚ ଇଲାକାରେ ନାହିଁ ରାସ୍ତାର ସୁବିଧା, ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ଅକାଳରେ ଚାଲିଯାଉଛି ଜୀବନ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତିଲଡେଗା ପଞ୍ଚାୟତ। ଗତ ମାସକରେ ଆମ୍ବୁଲାନ୍ସ ସେବା ଅଭାବରୁ ଦୁଇଟି ହୃଦୟ ବିଦାରକ ଘଟଣା ଘଟିଛି। ଏଠି ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀ ରାୟବାରୀ ଓରାମଙ୍କ ପାଖରେ ପହଞ୍ଚିପାରିନଥିଲା ଆମ୍ବୁଲାନ୍ସ। ଘରେ ହିଁ ପ୍ରସବ କରାଇଥିଲେ ରାୟବାରୀ, ଆଉ ଏକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସେହିପରି ବ୍ରାହ୍ମଣମରା ଗାଁର ମହିଳା କ୍ରେସେନ୍ସିଆ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ଡାକ୍ତରଖାନା ନେବା ପାଇଁ ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ବାଧ୍ୟ ହୋଇ ମହିଳା ଓ ତାଙ୍କ ନବଜାତକକୁ ଖଟରେ ଟେକି ଟେକି ଆମ୍ବୁଲାନ୍ସ ପାଖକୁ ନେଇଥିଲେ ଗାଁ ଲୋକେ। ଗାଁକୁ ରାସ୍ତା ନଥିବାରୁ ଏପରି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଗାଡ଼ି ଠିକ୍ ହେଲା ପରେ ଆମର ଗାଁକୁ ଆସୁ ଆସୁ ରାସ୍ତା ଖରାପ, ରାସ୍ତାରେ ଇଆଡ଼େ ବର୍ଷା ହେଇଥିଲା, ଗାଡ଼ି ସ୍ଲିପ୍ ହେଇଯାଉଛି, ଘର ପାଖକୁ ଆସି ନେଇ ପାରିଲା ଗାଡ଼ି। ଆଉ ସେ ଜାଗାରେ ଯେତେବେଳେ ଗର୍ଭବତୀ ମାଆର ପେଣ୍ଟା ଅତ୍ୟଧିକ ହୋଇଯିବାରୁ ସେ ଘରେ ହିଁ ପ୍ରସବ ହୋଇଗଲେ। ଆଉ ଯେତେବେଳେ ସେ ପ୍ରସବ ହେଲା ପରେ ଆମ୍ବୁଲାନ୍ସ ପହଞ୍ଚିଲା, ପହଞ୍ଚିଲା ତ କି ଘର ପାଖକୁ ଗାଡ଼ି ନେଇ ପହଞ୍ଚିଲା। ଆମର ରାସ୍ତାଟା ଠିକ୍ ନାହିଁ ତ ଗାଡ଼ି ପଶି ପାରିଲାନି, ଦେ ଆଶା ଦିଦିକେ ଫୋନ୍ କଲୁ ତ ଆଶା ଦିଦି ଆମ୍ବୁଲାନ୍ସକେ ଫୋନ୍ କଲେ ଯେ ତ ଲେଟ୍ ଥିଆ ହେଲା, ତ ଆମର ଘରର ଲୋକମାନେ ନେଲେ ମୋତେ ଖଟିଆରେ ନେଲେ ଆଉ ବୁହି ନେଲେ, ଆଉ ବାଟେକା ମୁଇଁ ଭଲ ହେଇଗଲି, ତ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚିବାରକେ ଭଲ ହେଇଗଲି ଆଜ୍ଞା। ଆଉ ଛୁଆଟା ଖରାପ ହେଇଗଲା, ଗାଡ଼ି ଆମ୍ବୁଲାନ୍ସ ତ ପହଞ୍ଚି ପାରିଲା ନାହିଁ, ସେଥିପାଇଁ ଖଟରେ ଆମେ ବୋହି ଚାରି ଜଣ ବୋହିକି ଗାଡ଼ି ପାଖକୁ ପହଞ୍ଚାଇଲୁ। 1 କିଲୋମିଟର ହାରାହାରି ହେବ, ଆଉ ସେଇଦିନ ବର୍ଷା ବି ହେଉଥିଲା, ରାସ୍ତା ବି ବହୁତ ଖରାପ, ସେଥିପାଇଁ ଆମେ ତାକୁ ଖଟରେ ବୋହିକି ନେଇ ପହଞ୍ଚାଇଲୁ ଗାଡ଼ି ପାଖକୁ। ଗାଁକୁ ରାସ୍ତା, ଗର୍ଭବତୀଙ୍କୁ ମମତା ଯୋଜନା, ମାଗଣା ଆମ୍ବୁଲାନ୍ସ ସେବା ଭଳି ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର। ମାତ୍ର ଅନେକ ସମୟରେ ଉପାନ୍ତ ଇଲାକାର ଲୋକେ ଏସବୁ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏହି ପଞ୍ଚାୟତରେ। ଏନେଇ ଆମେ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇବା ପରେ ସେ କହିଛନ୍ତି ଜିଲ୍ଲାରେ ରହିଥିବା ପ୍ରାୟ ସମସ୍ତ ରାସ୍ତାର ନିର୍ମାଣ ସରିଛି, ତେବେ କିଭଳି ଏହି ରାସ୍ତା ଅଟକି ରହିଛି ସେ ସମ୍ପର୍କରେ ସେ ନିଜେ ଦେଖିବେ। ଆଇ ୱିଲ୍ ଲୁକ୍ ଇନ୍ ଟୁ ଦ ଇସ୍ୟୁ କାହିଁକି ସେଇଟା ହେଲା ନାହିଁ, ବଟ୍ ଅଦରୱାଇଜ୍ ଦେର୍ ଶୁଡ୍ ନଟ୍ ବି ଏନି ପ୍ରୋବ୍ଲେମ୍ ଫର୍ ଟ୍ରାନ୍ସପୋର୍ଟେସନ୍ ଅଫ୍ ପେସେଣ୍ଟସ୍ କି ଟୁ ଆଣ୍ଡ ଫ୍ରୋ ଦ ହସ୍ପିଟାଲ୍ସ ଇନ୍ ଦ ଡିଷ୍ଟ୍ରିକ୍ଟ। ଆଜ୍ ଅଫ୍ ନୋ ଆମର ମେଜର୍ ଇସ୍ୟୁ କେଉଁଠି ବି ନଥିଲା, ବଟ୍ ଇନ୍ କେସ୍ ଯଦି ବାଇ ଚାନ୍ସ ଟ୍ରାଫିକ୍ ହିସାବରେ ଜାମ୍ ହେଲା କିମ୍ବା କିଛି ରାସ୍ତା କନଷ୍ଟ୍ରକ୍ସନ୍ ହେଉଛି ବୋଲି ଯଦି ଖବର ଆସୁଛି, ଆମେ ଏନ୍ସ୍ୟୁର୍ କରିବୁ ସେଇଟାକୁ ଆମେ କେମିତି ରେକ୍ଟିଫାଇ କରିବା। ଦାବିପତ୍ର ଦେବାର୍ ଲାଗି ଆସିଥିଲୁ, ଯେନ୍ତା ଆମର ପ୍ରସ୍ତାବ ମହିଳାମାନଙ୍କ ଲାଗି ସରକାର ସୁବିଧା କରିଦେଉଛେ, ମାନେ କିଛି ଅସୁବିଧା ନାଇଁ ହୁଏ କହିକି, ଲେକିନ୍ ଦେଖ୍ବାର୍କେ ଗଲେ ମାନେ ସୁବିଧା କାହାର ଲାଗି କରୁଛେ ଆମେ ଜାଣିନି ପାର୍ବାର୍। ଆମେ ସରକାରକୁ ଅନୁରୋଧ କରୁଛୁଁ, ଲେକିନ୍ ସବୁ ଜାଗାରେ ସବୁ ଗଲି ଗଲି ସବୁ ଜଙ୍ଗଲ ପାହାଡ଼ ସବୁନେ ମାନେ ରୋଡ଼ ରହିଲେ ସୁବିଧା କରାଯାଉ, ଆଉ ଆମ୍ବୁଲାନ୍ସ ରହିଲେ ସୁବିଧା କରାଯାଉ, ଯେନ୍ତାକି ଆଗାମୀ ଦିନରେ ଆମର ଯେନ୍ତା ଅସୁବିଧା ହେଉଛି ସେଟା ହେଇନି ପାର୍ତା ହେଲେ ଭଲ ହେତା। ଜିଲ୍ଲାରେ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ଅନେକ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ ହେଉଛି, ହେଲେ ରାସ୍ତାର ଦୁରାବସ୍ଥା ଯୋଗୁଁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ଆଉ ଅକାଳରେ ଚାଲିଯାଉଛି ଜୀବନ। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।